ରାଜ୍ୟରେ ରୋଗୀଙ୍କ ପାଇଁ କରୋନା କାଳ। ମୃତକଙ୍କ ମଧ୍ୟରେ 50% ମଧୁମେହ ରୋଗୀ। କରୋନା କାଳରେ ମାରାତ୍ମକ ହେଉଛି ମଧୁମେହ। 35%ଙ୍କର ରହିଥିଲା ଉଚ୍ଚ ରକ୍ତଚାପ। କ୍ୟାନ୍ସର ଓ କିଡନୀ ରୋଗୀ ବି ପ୍ରଭାବିତ। କେବଳ କରୋନାରେ ଯାଇଛି 15%ଙ୍କ ଜୀବନ। ରୋଗ ଥିଲେ ଅଧିକ ସତର୍କ ରୁହନ୍ତୁ, କିଛି ଏଭଳି ଇସାରା କରୁଛି ରାଜ୍ୟର ତଥ୍ୟ। ଓଡ଼ିଶାରେ ମୃତକଙ୍କ ମଧ୍ୟରେ ଅଧିକାଂଶ ମଧୁମେହ, ଉଚ୍ଚ ରକ୍ତଚାପ, କିଡନୀ ଓ କ୍ୟାନ୍ସର ରୋଗୀ। ସେପଟେ କେବଳ କରୋନାରେ 15% ଆକ୍ରାନ୍ତଙ୍କ ଜୀବନ ଯାଇଛି। ଯଦି ବାକି 85% ମୃତ୍ୟୁକୁ ଦେଖିବା, ତେବେ ସେମାନେ କୋ ମର୍ବିଡିଟ୍ ବା ମଧୁମେହ, ଉଚ୍ଚ ରକ୍ତଚାପ ଭଳି ରୋଗରେ ଦୀର୍ଘଦିନ ହେବ ଚିକିତ୍ସିତ ହେଉଥିଲେ। ଗତବର୍ଷର ରିପୋର୍ଟ ଦେଖିଲେ ସାରା ଦେଶରେ ମଧୁମେହ ଜନିତ ମୃତ୍ୟୁ ସଂଖ୍ୟାରେ ଷଷ୍ଠ ସ୍ଥାନରେ ରହିଥିଲା ଓଡ଼ିଶା। ସେଥିପାଇଁ ବର୍ତ୍ତମାନ ସମୟରେ ମଧୁମେହ ରୋଗୀ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। ନିୟମିତ ଡାକ୍ତରୀ ଯାଞ୍ଚ ସହ ଖାଦ୍ୟ ଓ ଏକ୍ସରସାଇଜ୍ ଉପରେ ଧ୍ୟାନ ରଖିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ସେହିପରି ଉଚ୍ଚ ରକ୍ତଚାପ, କିଡନୀ ଓ କ୍ୟାନ୍ସର ଭଳି ରୋଗରେ ପୀଡ଼ିତ ଥିବା ରୋଗୀ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ତଥ୍ୟ କହୁଛି ଏସବୁ ରୋଗ ଥିଲେ ଅଧିକ ମାରାତ୍ମକ ହେଉଛି କରୋନା। ବ୍ୟୁରୋ ରିପୋର୍ଟ, ଦର୍ଗଷ୍ଟିନ୍।